ଆପଣ ଦେଖିଥିବେ ଗୋଟେ ବଂଶରେ କୋଟିପତି ଲୋକ ଥିବେ, କିନ୍ତୁ ପରବର୍ତ୍ତୀ ପିଢ଼ିରେ ହଠାତ୍ ଦେଖିବେ ସେହି ବଂଶରେ ଚୋର ଖଣ୍ଟ, ସେହି ବଂଶରେ ଆପଣ ଦେଖିବେ ଭିକାରୀ ଅବସ୍ଥା, ସେହି ବଂଶରେ ଆପଣ ଦେଖିବେ ରୋଗାଗ୍ରସ୍ତ ଲୋକ। ତ କଣ ହୋଇପାରେ ଏହାର କାରଣ ଜାଣିବା ପାଇଁ ଦେଖନ୍ତୁ ସମ୍ପୂର୍ଣ୍ଣ ଭିଡିଓ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। କଥାରେ ଅଛି ବାପ ଖାଏ ତାଳ, ପୁଅକୁ ହୁଏ କାଳ। ଏହି ନ୍ୟାୟରେ ଯଦି ଆପଣଙ୍କର ପିତୃପୁରୁଷ କିଛି ଖରାପ କାର୍ଯ୍ୟ କରିଛନ୍ତି, ତାର ଫଳସ୍ୱରୂପ ଆପଣଙ୍କୁ ପିତ୍ରା ଦୋଷ ଲାଗିଥାଏ, କିମ୍ବା ଯଦି ପିତୃପୁରୁଷ ତାଙ୍କର ପିତା ମାତାଙ୍କ ପାଇଁ ଖରାପ କାର୍ଯ୍ୟ କରିଛନ୍ତି ବା ତାଙ୍କ ପାଇଁ କେୟାରିଂ ହୋଇନାହାନ୍ତି, ତାର ଫଳ ପରବର୍ତ୍ତୀ ପିଢ଼ି ଭୋଗିବେ, ଯାହାର ଫଳସ୍ୱରୂପ ଆପଣ କଷ୍ଟରେ ରହିବେ। ତ ୟାର ପ୍ରତିକାର ବ୍ୟସ୍ତ ନ ହୋଇ ଏଇ ଯୋଉ ଆସୁଛି ଦୀପାବଳି, ବଡ ବଡୁଆ ଡାକୁଥିବେ, ସେଇଦିନ ଆପଣ ଅନ୍ନଦାନ କରିବାକୁ ଭୁଲନ୍ତୁ ନାହିଁ। ଯଦି ପାରୁଛନ୍ତି ମହାପ୍ରସାଦର ବଣ୍ଟନ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଏହି ସମସ୍ୟାର ସମାଧାନ ହୋଇପାରିବ। ନମସ୍କାର, ଜୟ ଜଗନ୍ନାଥ।